ନା ଅଭୟ ତ୍ରିପାଠୀ ଦେବୋତ୍ତର କମିଟି ମେମ୍ବର ସଂଘର ଆମର ଅଲଗା ବର୍ଷ 3 ଦିନ ହେଉଥିଲା କିନ୍ତୁ ଦେବୋତ୍ତର ବିଭାଗ ଏବଂ ପ୍ରଶାସନର ମିଳିତ ଉଦ୍ୟମରେ ପ୍ରଥମ ଥର କରି ଏଥର 5 ଦିନର ପରିକଳ୍ପନା କରାଯାଇଛି ଆଉ ମାନେ 1 ତାରିଖରୁ 5 ତାରିଖ ତକ କାର୍ଯ୍ୟକ୍ରମ ଅଛି। 1 ତାରିଖ ଦିନ ଆମର ଯିଏ ADM ବଲାଙ୍ଗୀର ଉଦ୍ଘାଟନ କଲେ। ଏହି ଅବସରରେ ଦୁଇଟା ଯାକ ମଞ୍ଚ, ଗୋଟେ ପ୍ରଥମ ମଞ୍ଚ ଏବଂ ଦ୍ୱିତୀୟ ମଞ୍ଚ, ଦୁଇ ମଞ୍ଚରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ବ୍ୟବସ୍ଥା ଅଛି, ଯେଉଁଟାକି ଲୋକମାନେ ତାଙ୍କର ମନୋରଞ୍ଜନ ଲାଗି ତାର ସହିତ ବିଭିନ୍ନ ବିଭାଗ ତରଫରୁ ଏକ୍ଜିବିସନ୍ ବା ପ୍ରଦର୍ଶନୀ ଷ୍ଟଲ୍ ଖୋଲାଯାଇଛି, ଯେଉଁଥିରେ ଲୋକମାନେ ବିଭିନ୍ନ ସରକାରୀ ଯୋଜନା ଏବଂ ସ୍କିମ୍ ସମ୍ପର୍କରେ ସେମାନେ ଅବଗତ ହୋଇପାରିବେ, ବୁଝିପାରିବେ। ତାର ସହିତ ବିଭିନ୍ନ SHG ମାନେ ତାଙ୍କର ପ୍ରଡକ୍ଟ ଗୁଡ଼ାକ ସେଲ୍ କରୁଛନ୍, ଆଉ ତାର ସହିତ ଖୁର୍ଦ୍ଧା ସମାଜ ଏବଂ ମେହେର ସମାଜ ତରଫରୁ ନିଜସ୍ୱ ଉଦ୍ୟମରେ ସେମାନେ ମାଗଣା ଅନ୍ନଛତ୍ର ଦେଇଛନ୍ ଲୋକଙ୍କୁ, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍, ଶ୍ରଦ୍ଧାଳୁମାନେ ଆସୁଛନ୍, ସେମାନେ ଖାଉଛନ୍। ତାର ସହିତ ବିଭିନ୍ନ ଅନୁଷ୍ଠାନ ତରଫରୁ ମାଗଣା ପାଣି ଦିଆଯାଉଛି, ପାଣି ଛତ୍ର ଗୁଡ଼ାକ ପ୍ରଶାସନ ତରଫରୁ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଏବଂ ପାନୀୟ ଜଳ କେନ୍ତା କରି ମିଳିପାରିବା ତା ଲାଗି ସବୁ ଉଦ୍ୟମ କରିଛନ୍, ଏବଂ ପୋଲିସ ପ୍ରଶାସନ ତରଫରୁ ବି ବ୍ୟାପକ ପୋଲିସ ମୁତୟନ ହୋଇଛନ୍, ଯେଉଁଟାକି ଶାନ୍ତି ଶୃଙ୍ଖଳା ରକ୍ଷା କରିବାର ସହିତ କେନ୍ତା କରି ଆମର ଲୋକମାନେ ଧାଡ଼ିରେ ଯାଇକରି ଠାକୁରଙ୍କ ଦର୍ଶନ କରିବେ। ଯେହେତୁ ନୃସିଂହ ଚତୁର୍ଥୀ ଦିନ ବହୁତ ପ୍ରବଳ ଭିଡ଼ ହେସି ଇନେ, କାରଣ ଆମର ଯେଉଁ ଗନ୍ଧମାର୍ଦ୍ଦନ ରହିଛି, ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ଗନ୍ଧମାର୍ଦ୍ଦନ ପାହାଡ଼, ଗୋଟେ ପାଖେ ନୃସିଂହନାଥ, ଏଇ ପାଖେ ହରିଶଙ୍କର ଅଛି। ପ୍ରତି ବୈଶାଖ ଚତୁର୍ଥୀ ବେଲିକେ ହଜାର ହଜାର ପର୍ଯ୍ୟଟକ ମାନେ ପାହାଡ଼ ଚଢ଼ିକରି ଆସନ୍, ଯେଉଁମାନେ କି ଖାଲି ଓଡ଼ିଶା ନାହିଁ, ଓଡ଼ିଶା ବାହାରୁ ଛତିଶଗଡ଼ରୁ ବି ଅନେକ ପର୍ଯ୍ୟଟକ ଆସନ୍, ଯେଉଁମାନେ ତାଙ୍କର ଗୋଟେ ବରଷକେ ଅପେକ୍ଷା କରିଦେଇଛନ୍। ତାର ସହିତ ବିଭିନ୍ନ ଚେରି ମୂଳି ଔଷଧୀୟ ଗୁଲ୍ମଲତା, ଯେହେତୁ ଆମର ଏବେ ବାୟୋ ହେରିଟେଜ୍ ବି ବାୟୋଡାଇଭରସିଟି ହେରିଟେଜ୍ ବି ଘୋଷଣା ହୋଇଯାଇଛି ଗନ୍ଧମାର୍ଦ୍ଦନ ପାହାଡ଼ଟା, ଇନେ ବହୁତ ଅମୂଲ୍ୟ ମାନେ ଦୁର୍ଲଭ ଔଷଧୀ ଗୁଡ଼ାକ ଅଛି, ଯେଉଁଟାକି ଜୀବନ ରକ୍ଷାକାରୀ ଔଷଧ। ତାର ବି ଚେରି ମୂଳି ବି ବୈଶାଖ ଯାତ୍ରା ବେଳିକି ଯେଉଁ ବୈଦ୍ୟମାନେ ଅଛନ୍, ଯେଉଁ ପାରମ୍ପରିକ ବୈଦ୍ୟମାନେ, ସେମାନେ ସଂଗ୍ରହ କରୁଛନ୍ ଏବଂ ବିକ୍ରି ବଟା କରୁଛନ୍। ତ ଲୋକମାନେ ଚାହିଁଥିସନ୍ ଯେ ବୈଶାଖ ମେଳା ବା ବୈଶାଖ ଯାତ୍ରାରେ କେନ୍ତାକରି ଆସିକରି ବିଭିନ୍ନ ଜିନିଷ କିଣିବେ, ବା ଯେଉଁ ବିଭିନ୍ନ ମିନା ବଜାର ଗୁଡ଼ାକ ଅଛି, ଦୋକାନ ଗୁଡ଼ାକ ଅଛି, ସେନେ ତାଙ୍କର ଆବଶ୍ୟକ ଜିନିଷ ପତ୍ର ବି କିଣିକରି ଆସିବେ। ଏ ବର୍ଷର ଯେଉଁ ଆମର ଚାଲିଛି ହରିଶଙ୍କର ପୀଠରେ, ପୋଲିସ ତରଫରୁ ଆମର ବନ୍ଦୋବସ୍ତ କରାଯାଇଛି। 3 ପ୍ଲାଟୁନ୍ ଫୋର୍ସ, 87 ଜଣ ହୋମଗାର୍ଡ, ESI 38 ଜଣ, ୱାର୍ କନେଷ୍ଟେବଲ ଆମର 60 ଜଣ, ଏବଂ ଆମର ଇନ୍ସପେକ୍ଟର 2 ଜଣ ବି ଅଛନ୍ତି, ମୁଁ ନିଜେ ଅଛି, ଏବଂ ଆମର ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ। ଫୁଟ୍ ପେଟ୍ରୋଲିଂ, କ୍ରାଉଡ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ ପାଇଁ ଫୋର୍ସ ଅଛନ୍ତି, ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ମଧ୍ୟ ଫୋର୍ସ ଅଛନ୍ତି, କିଛି ଅସୁବିଧା ନାହିଁ, ସୁରୁଖୁରୁରେ ବର୍ତ୍ତମାନ ଚାଲିଛି। ସାର୍, ଆଗରୁ 3 ଦିନ ହେଉଥିଲା, ଏଦିନ 5 ଦିନ ହେବ, ତାକୁ ଦୃଷ୍ଟି ଆଗରେ ରଖି କ'ଣ ପଦକ୍ଷେପ? 3 ଦିନ ହେଉଥିଲା, ଏବେ 5 ଦିନ, 2 ଦିନ ବଢ଼ିଗଲା, ପୋଲିସ ଆମର ପୁଣି ଆଉ 2 ଦିନ କାମ କରିବେ ଆଉ।